କରୋନା ମହାମାରୀ ପ୍ରଭାବରେ ପ୍ରଭାବିତ ହୋଇଛି ସମଗ୍ର ବିଶ୍ୱ। ଏହି ପରିପ୍ରେକ୍ଷୀରେ ଆଗାମୀ 2021 ପାଇଁ ସ୍ୱାସ୍ଥ୍ୟ ସମ୍ପର୍କିତ ଜରୁରୀ ସୂଚନା ଜାରି କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ମହାମାରୀ ଜନିତ କ୍ଷତି ଭରଣା ପାଇଁ ଦେଶଗୁଡ଼ିକୁ ପ୍ରଚୁର ଶକ୍ତି ଓ ସମ୍ବଳ ଖର୍ଚ୍ଚ କରିବାକୁ ପଡ଼ିବ। ସମସ୍ତଙ୍କ ପାଖରେ କିପରି ଉନ୍ନତ ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରିବ 2021ରେ ସେଥିପ୍ରତି ଯତ୍ନବାନ ହେବାକୁ ପରାମର୍ଶ। କରୋନା ମହାମାରୀକୁ ଆୟତ୍ତ କରିବା ପାଇଁ ବିଶ୍ୱର ବିଭିନ୍ନ ଦେଶ ସମସ୍ତ ପ୍ରକାର ଚେଷ୍ଟା ଚଳାଇଥିବା ବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ 2021 ପାଇଁ ଜାରି ହୋଇଛି ଏକ ପରାମର୍ଶ ତାଲିକା। ସେହି ତାଲିକାରେ ରହିଛି ସ୍ୱାସ୍ଥ୍ୟ ସମ୍ପର୍କିତ କେତୋଟି ପରାମର୍ଶ, ଯାହାକୁ ଆସନ୍ତା ବର୍ଷ ବିଶ୍ୱର ପ୍ରତ୍ୟେକ ଦେଶ ମାନିବେ ବୋଲି ଆଶା ପ୍ରକାଶ କରିଛି ହୁ ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବିଶ୍ୱରେ ସମସ୍ତଙ୍କୁ ସ୍ୱାସ୍ଥ୍ୟ ନିରାପତ୍ତା ପ୍ରଦାନ କରିବା ପାଇଁ ସବୁ ଦେଶଗୁଡ଼ିକ ଏକତାର ସହ କାମ କରିବାକୁ ପ୍ରଥମେ ପରାମର୍ଶ ଦେଇଛି ହୁ। ଦ୍ରୁତ କୋଭିଡ୍ ପରୀକ୍ଷା, ଔଷଧ ଏବଂ ଟିକା କିପରି ଲୋକମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ 2021ରେ ସେଥିପ୍ରତି ଯତ୍ନବାନ ହେବାକୁ ପଡ଼ିବ ବୋଲି କୁହାଯାଇଛି। କୋଭିଡ୍-19 ଆମକୁ ବଡ଼ ଶିକ୍ଷା ଦେଇଛି। ଆମେ ସ୍ୱାସ୍ଥ୍ୟ ରକ୍ଷା କ୍ଷେତ୍ରକୁ ଅବହେଳିତ ରଖିଥିବାରୁ ଏବେ କରୋନା ସଂକ୍ରମଣ ଜନିତ ପରିଣାମ ଭୋଗିବାକୁ ପଡ଼ୁଛି। ତେବେ ସବୁ ବୟସର ଲୋକଙ୍କ ସ୍ୱାସ୍ଥ୍ୟ ରକ୍ଷା ପାଇଁ ଦେଶମାନେ ଦାୟିତ୍ୱବାନ ହେବାକୁ ପଡ଼ିବ। ସେହିପରି ସ୍ୱାସ୍ଥ୍ୟ କ୍ଷେତ୍ରରେ ଗରିବ ଏବଂ ଧନୀ ଦେଶଗୁଡ଼ିକ ମଧ୍ୟରେ ଥିବା ପକ୍ଷପାତିତାକୁ କିପରି ଦୂର କରିହେବ ସେଥିପାଇଁ ଦାୟିତ୍ୱର ସହ କାମ କରିବାକୁ ପରାମର୍ଶ ଦେଇଛି ହୁ। ହୁର ଆକଳନ ଅନୁସାରେ ଅନେକ ପ୍ରକାର ଅଣସଂକ୍ରାମକ ରୋଗ ମଧ୍ୟ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିବା ସହିତ ଲୋକଙ୍କ ମୃତ୍ୟୁର ବଡ଼ କାରଣ ପାଲଟିଥାଏ। ଏହାସହ କୋଭିଡ୍ ଭଳି ଅନେକ ସଂକ୍ରାମକ ରୋଗ ମଧ୍ୟ ପରବର୍ତ୍ତୀ ସମୟରେ ମାନସିକ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିଥାଏ। ଅଣସଂକ୍ରାମକ ରୋଗ ଏବଂ ମାନସିକ ସ୍ୱାସ୍ଥ୍ୟ ରକ୍ଷା ଦିଗରେ 2021ରେ ପ୍ରତ୍ୟେକ ଦେଶ କାମ କରିବା ଉଚିତ ବୋଲି ପରାମର୍ଶ ଦେଇଛି ହୁ। ପରିବେଶ ପ୍ରଦୂଷଣ ଏକ ଗଭୀର ସ୍ୱାସ୍ଥ୍ୟ ସଙ୍କଟ ସୃଷ୍ଟି କରିଛି, ତେଣୁ ଆଗାମୀ ବର୍ଷରେ କିପରି ଏକ ସବୁଜ ବିଶ୍ୱ ସୃଷ୍ଟି ଦିଗରେ ସବୁ ଦେଶ ଯତ୍ନବାନ ହୋଇପାରିବେ ସେଥିପାଇଁ ପ୍ରୟାସ କରିବାକୁ ପଡ଼ିବ। ଏହା ସହିତ ବିଶ୍ୱର ସବୁ ଶିଶୁମାନଙ୍କ ପାଇଁ କିପରି ପୁଷ୍ଟି ନିରାପତ୍ତାକୁ ସୁନିଶ୍ଚିତ କରିହେବ, ପ୍ରତ୍ୟେକ ଲୋକ କିପରି ସୁଷମ ଖାଦ୍ୟ ଖାଇପାରିବେ ସେଥିପ୍ରତି 2021ରେ ଗୁରୁତ୍ୱ ଆରୋପ କରିବାକୁ ହୁ ତରଫରୁ ପରାମର୍ଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।